ଭାଇ ଓ ଭଉଣୀମାନେ, ଆଜି ଆମେ ଗୋଟିଏ ଗପଟିଏ ଶୁଣିବା। ଗପର ନାଁ ହେଲା ନହ୍ନା ଓ ଜଗୁଆଳି। ନହ୍ନା ଓ ଜଗୁଆଳି। ତୁମ ପରି ପିଲାଟିଏ ଥିଲା। ବାପା ମା ତାକୁ ଆଦରରେ ନହ୍ନା ବୋଲି ଡାକୁଥିଲେ। ସେ ଯେତେବେଳେ ଛୋଟ ହୋଇଥିଲା, ତାର ବାପା ମରିଗଲେ। ମା ତାକୁ ସାଙ୍ଗରେ ନେଇ ତାଙ୍କ ବାପାଙ୍କ ଘରକୁ ଚାଲିଗଲେ। ନହ୍ନା ମାମୁଁଙ୍କ ଘରେ ରହି ପାଠ ପଢ଼ିଲା। ନହ୍ନା ଖୁବ୍ ଭଲ ପାଠ ପଢ଼ୁଥିଲା। ସାଙ୍ଗମାନଙ୍କ ସହ ମିଳିମିଶି ଖେଳୁଥିଲା। ଗୁରୁଜନମାନଙ୍କ କଥା ମାନି କାମ କରୁଥିଲା। ତେଣୁ ଗୁରୁମା ଗୁରୁଜୀମାନେ ତାକୁ ବହୁତ ଭଲ ପାଉଥିଲେ। ଥରେ ନହ୍ନା ଓ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲା। ସେମାନେ ଗୋଟିଏ ବଗିଚା ଭିତରକୁ ଗଲେ। ସାଙ୍ଗମାନେ ଜଗୁଆଳିକୁ ନ କହି ଗଛରେ ଚଢ଼ି କୋଳି ଖାଇଲେ। ଚୋରି କରି କୋଳି ଖାଇବା ପାଇଁ ନହ୍ନାକୁ ଭଲ ଲାଗିଲା ନାହିଁ। ସେ କିଛି ନ କହି ଚୁପଚାପ୍ ଠିଆ ହେଲା। କିଛି ସମୟ ପରେ ଜଗୁଆଳି ଆସିଲା। ପିଲାମାନେ ବଗିଚାରେ ପଶି କୋଳି ଖାଉଥିବା ଦେଖି ପାଟି କଲା। ଜଗୁଆଳି ଭୟରେ ପିଲାମାନେ ପାଚିରି ଡେଇଁ ଯିଏ ଯୁଆଡ଼େ ପଳାଇଗଲେ। ନହ୍ନା କୋଳି ଚୋରି କରିନଥିଲା। ତେଣୁ ଦୌଡ଼ି ନ ଯାଇ ଚୁପଚାପ୍ ସେହି ଜାଗାରେ ଠିଆ ହେଲା। ଜଗୁଆଳି ତାର ହାତକୁ ଧରିଲା। ମାଡ଼ ଦେବା ପାଇଁ ବାଡ଼ି ଉଠାଇଲା ଏବଂ କହିଲା, "ଚାଲ ତୋ ବାପା ପାଖକୁ।" ନହ୍ନା କାନ୍ଦି କାନ୍ଦି କହିଲା, "ମୋ ବାପା ନାହାନ୍ତି। ମୁଁ କୋଳି ଚୋରି କରିନାହିଁ। ମୋତେ ମାରନା।" ନହ୍ନାଠାରୁ ସତ କଥା ଶୁଣି ଜଗୁଆଳି ଖୁସି ହୋଇଗଲା। ତାକୁ ମାରିଲା ନାହିଁ। କହିଲା, "ତୁମର ବାପା ନାହାନ୍ତି। ତୁମେ ଦୁଷ୍ଟ ପିଲାଙ୍କ ସହ ମିଶିଲେ ଭଲ ପିଲା ହୋଇପାରିବ ନାହିଁ।" ନହ୍ନା ଜଗୁଆଳିର କଥା ମାନିଲା। ଦୁଷ୍ଟ ପିଲାଙ୍କ ସହିତ ସାଙ୍ଗ ହେଲା ନାହିଁ। ମନ ଦେଇ ପାଠ ପଢ଼ିଲା। ସେ ଦିନର ସେହି ଛୋଟ ପିଲାଟିର ପ୍ରକୃତ ନାମ ଥିଲା ଲାଲ ବାହାଦୁର ଶାସ୍ତ୍ରୀ। ସେ ବଡ଼ ହୋଇ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଇଂରେଜମାନଙ୍କୁ ଦେଶରୁ ତଡ଼ିବାରେ ସାହାଯ୍ୟ କଲେ। ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇ ସେ ଦେଶ ପାଇଁ ଭଲ କାମ କଲେ। ସେଥିପାଇଁ ଯୁଗେ ଯୁଗେ ଅମର ହୋଇ ରହିଲେ। ଭାଇ ଭଉଣୀମାନେ, ଗପଟି ସରିଲା। ବର୍ତ୍ତମାନ ମୁଁ ମଧ୍ୟ ରହୁଛି। ଧନ୍ୟବାଦ।